ବାହାଘର ପାଇଁ ପୁରା ରେଡି, ମାନେ ଦିଦିର ବାହାଘର ଯିବା ପାଇଁ ଆମେ ମାନେ ସବୁ ରେଡି ହେଇଯାଇଥିଲୁ। ଖାଲି ମୁଁ ନୁହେଁ, ମୋର ସବୁ ଭଉଣୀ ମାନେ ମିଶିକି ଆମେ ସବୁ ରେଡି ହେଇଥିଲୁ। ଭଉଣୀର ବାହାଘର ଯେତେବେଳେ ଆମେ ଭଉଣୀ ମାନେ ମିଶିକି ସବୁ ଶାଢୀ ପିନ୍ଧିଥିଲୁ। ସବୁ ରେଡି ହେଇକି ଆସି ସାରିଲା ପରେ ସବୁ ଭଉଣୀ ମାନେ ଏଇଠି ସବୁ ମିଶିକିନା ଫଟୋ ଉଠେଇଥିଲୁ। ଶାଢୀ ପିନ୍ଧିଛୁ ଆଉ ଏକାବେଳେକେ, ସେଥିଲାଗି ଆମେ ଏଇଠି ସମସ୍ତେ ଫଟୋ ଉଠଉଥିଲୁ। ତାପରେ ଆମ ଗାଡି ପଳେଇ ଆସିଲା, ଆମେ ସିଧା ଚାଲିଲୁ ମନ୍ଦିର, ଯୋଉ ମନ୍ଦିରରେ ଆମ ଦିଦିର ବାହାଘର। ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆସିଲା ପରେ ଆଗେ ଦିଦି ସାଙ୍ଗେ ଟିକେ ଦେଖା କରିବାକୁ ପଳେଇ ଆସିଲୁ। ଦିଦି ଆମର ଏଠି ବସିଥିଲେ ଆଉ ବହୁତ ସୁନ୍ଦର ବି ଦେଖା ଯାଉଥିଲେ। ତାପରେ ଏଠି ବୁଲୁ ବୁଲୁ ଆମ ବାବୁ ସାଙ୍ଗରେ ବି ଦେଖା ହେଇଗଲା। ବାବୁ ପୁରା ଖୁସି। ଆଉ ଏମିତି ବୁଲାବୁଲି ସମୟରେ ଖାଇବା ସମୟ ବି ହେଇଗଲା, ତ ଆମେ ପଳେଇ ଆସିଲୁ ଆଗେ ଖାଇବା ଲାଗି। ଆଗେ ପେଟ ଶାନ୍ତି ରହିଲେ ମୁଣ୍ଡ ବି ଶାନ୍ତି ରହିବ, ତ ଆଗେ ପଳେଇ ଆସିଲୁ ଖାଇସାରିଲା ପରେ ଯାଇକି ଯାହା ହବ। ସରିବା ପରେ ଆମେ ପଳେଇ ଆସିଥିଲୁ ଫ୍ୟାନ୍ ଆଗରେ ଟିକେ ବସିଲେ, କାହିଁକି ନା ଏତେ ଜୋର ଖରାକୁ ଆଉ ଏତେ ଜୋର ଗରମ, ମାନେ ପ୍ରବଳ ଜୋର ହଉଥିଲା, ସେଥିଲାଗି ଆମେ ଟିକେ ଫ୍ୟାନ୍ ଆଗରେ ବସିଲୁ। ଆଉ ଏପଟେ ବାହାଘର ବି ମାନେ ସରିବା ଉପରେ ହେଇଯାଇଥିଲା, ତାଙ୍କର ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ ବି ସରିଯାଇଥିଲା। ଯାହା ବି ମାନେ ଥିଲା ବାହାଘର ସବୁ କରିବା, ସେ ସବୁ ସରିବା ଉପରେ ହେଇଯାଇଥିଲା। ନିହାତି 4ଟା 4:30 ବୋଧେ ହେଇଗଲା ଏଇ ବାହାଘରଟା ସରିବା ଲାଗି। ତାପରେ ବାହାଘର ସରିବା ପରେ ଝିଅ ତା ଶାଶୁ ଘରକୁ ପଳେଇଲା। ତାପରେ ଆମେ ବାହାରିଲୁ ଆମ ଘରକୁ। ଆଉ ଝିଅ ବି ସେପଟେ ବିଦା ହେଲା, ଆମେ ଏପଟେ ବିଦା ହେଲୁ। ଆଉ ତ ଆଜିର ଭିଡିଓକୁ ଏଇଠି ରଖିଲି। ଦେଖା ବା ଗୋଟେ ନୂଆ ଭିଡିଓରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।